प्रभु श्री मोहन चरण माझी ओडिशा राज्यर मुख्यमंत्री रूपे गुरुंकु नमणिब नर गुरु ही साक्षात ईश्वर ईश्वरंकर अन्य रूप हेले गुरु अज्ञान रूपक अंधकार को दूर करिचे आलोक को आनी थांती से गुरु तेणु गुरु जुगे जुगे चीर नमस्य एवं पूज्य से गुरु को भूमिका को मने पकाई आज आम एपरी जने गुरु को विषय कहवाक जाऊँ जहाँ जीवन जात्रा अति चर्चित एवं घटनाबहुल जहाँ को मिली गुरुजीरु गुरु दायित्व शिशु मंदिर गुरुजीरु राज्यर मुखिया ओडिया माटीर ओडिया अस्मितार प्रतिनिधित्व करुथिबा अति साधारण व्यक्तित्व माटीर मणिष खांटी ओडिया कहुथिबा आम प्रिय मुख्यमंत्री मोहन चरण माझी 1972 मसीहा जानुआरी 6 रे केन्दुझर जिला रायकोलार एक गरीब परिवार रे मुख्यमंत्री मोहन चरण माझी जन्म पिलादिनु गरीबी को अति पाखरु देखिथिबा मोहन को जीवन एते सहज नथिला तीन भाई भौनी को मध्यरे मोहन बड़ होइथिबारु पूरा परिवारर भार थिला मोहन को कांथ उपरे स्कूल बेलु भल पाठ पढ़िबा सह खेलकूदरे अनेक रुचि रखुथिले मात्र आर्थिक परिस्थिति पई घरठारु 5 किलोमीटर दूर को जाई ट्यूशन करी परिवार रो गुजरान मेंटाउथिले मोहन धीर कथा एवं मुहरे सबुबेले हस पई मोहन समस्तंकर अति प्रिय केबे कहा सब बड़ पाटी रे कथा होंतिनी कहा को पदिए भी टाण कथा कहंतिनी निज परिवार रो भार निज कांधो उपरे उठाइबा सह अति स्नेही स्वभाव रथिले केही केबे विपद रे पड़िले सर्वप्रथमे छिड़ा हुंती मोहन छोट बेलु कहा सहित केबे झगड़ा कि क्या जोर पाटे भी से भाया किसी क्या कही ना आमको भी बहुत स्नेह दे कि बड़ कर बड़ भाई कर्तव्य कर स्कूल समय पढ़ला बेल को खेलकूद तो बहुत तर मन निजे फुटबल खेलुले आम समस्ते मिसामिशी खेल आम गाँव में गोटे भी भल टीम थी फुटबल टीम पिला बहुत उत्साहित करते खेलवाई हाँ मुझे क्लास टीचर थी ତାଙ୍କୁ ପାଠ ମଧ୍ୟ ପଢ଼ାଉଥିଲି ପାଠଶାଠ ପ୍ରତି ତାଙ୍କ ଆଗ୍ରହ ଥିଲା ଆନନ୍ଦପୁର କଲେଜରେ ସାଙ୍ଗ ହୋଇକି ଆମେ ସବୁ ପଢ଼ୁଥିଲୁ ପ୍ଲସ୍ ଟୁ ସିଏ TRW ହଷ୍ଟେଲରେ ରହୁଥିଲେ ବହୁତ ସୋବର ପିଲା ଥିଲା ସିଏ ଯାହାକୁ ଦେଖିଦିଅନ୍ତି ହସି ଦିଅନ୍ତି ଆଉ ପାଠପଢ଼ା ବି ତା'ର ବହୁତ ଭଲ ଥିଲା ତ ସେଇଟା ଖୁସି ଲାଗେ ଯେ ଯେତେବେଳେ ଯଦି ଇନଫର୍ମେସନ୍ ପାଇଲେ ସେ ଆସିକରି ତାର ମାନେ ପହଞ୍ଚିବ ବହୁତ ସୋସିଓ ବୋଲି ସିଏ କେହି ଯଦି ବିପଦରେ ପଡ଼ିଲା କ'ଣ ଯଦି କେଉଁଠି ପଡ଼ିଲା ତା'ର ଛାତ୍ର ଜୀବନରୁ ସେଇ ଗୁଣଟା ତାଙ୍କର ଅଛି ଯେ ଯାଇକରି ଠିଆ ହେବାଟା ତାଙ୍କର ପ୍ରକୃତରେ ବହୁତ ଗୋଟେ ବଡ଼ ଗୁଣ କଳାରେ ସ୍ନାତକ ଡିଗ୍ରୀ ହାସଲ ପରେ ଶିଶୁ ମନ୍ଦିରରେ ଗୁରୁଜୀ ଭାବରେ ମୋହନ ଆରମ୍ଭ କରିଥିଲେ ବୃତ୍ତିଗତ ଜୀବନ ପାଠପଢ଼ା ପ୍ରତି ଆଗ୍ରହ ଏବଂ ନିଜର ସ୍ନେହୀ ସ୍ୱଭାବ ଯୋଗୁଁ ସେ ପିଲାଙ୍କୁ ଅତି ଭଲ ପାଉଥିଲେ ଶାନ୍ତ ସରଳ ସ୍ୱଭାବର ମୋହନ ଥିଲେ ଅତି ମେଳାପି ସେଥିପାଇଁ ନିଜ ସହକର୍ମୀଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କ ଯାଏ ସମସ୍ତଙ୍କର ଅତି ପ୍ରିୟ ଥିଲେ ମୋହନ ପିଲାଙ୍କୁ ବହୁତ ସ୍ନେହ କରୁଥିଲେ ବହୁତ ପଞ୍ଚୁଆଲ ଥିଲେ କ୍ଲାସ୍ ସବୁ ଠିକ୍ ଟାଇମ୍ ଯାଆନ୍ତି ଆଉ ରାଗି ନୁହଁନ୍ତି ଶାନ୍ତ ସରଳ ସ୍ୱଭାବ ଅତି ମେଳାପି ଆମେ ଗର୍ବର ସହ କହୁଛୁ ହଁ ଆମେ ସେ ସ୍କୁଲରେ ପଢୁଛୁ ଯେଉଁଠି ଶ୍ରୀଯୁକ୍ତ ମୋହନ ଚରଣ ମାଝି ପଢୁଥିଲେ ପିଲାଟି ଦିନରୁ ବେଶ ପରୋପକାରୀ ଥିଲେ ମୋହନ ମାଝି ଦୁଃଖକୁ ଅତି ପାଖରୁ ଦେଖିଥିବା ଏବଂ ଦୁଃଖ ସହ ନୀତି ସଂଗ୍ରାମ କରିଆସିଥିବା ମୋହନ ଆଉ କାହା ଆଖିରେ ଲୁହ ଦେଖିପାରନ୍ତିନି ବିପଦ ପଡ଼ିବା ମାତ୍ର ସର୍ବାଗ୍ରେ ଯାଇ ଛିଡ଼ା ହୁଅନ୍ତି ସାଧାରଣ ଲୋକଙ୍କ ସହ ମିଶିବା ତାଙ୍କ ସୁଖ ଦୁଃଖରେ ସାମିଲ ହେବା ନିଜ ମା ମାଟି ଏବଂ ସମାଜସେବା ତାଙ୍କ ପାଇଁ ସର୍ବାଗ୍ରେ ଏହାର ଝଲକ ଦେଖିବାକୁ ମିଳିଥିଲା ଅଭିଯୋଗ ଶୁଣାଣି ବେଳେ କାହାର ଯଦି ସୁବିଧା ଅସୁବିଧା ହେଇଗଲା ସିଏ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ସିଏ ତ ସେମିତି କଳି ଝଗଡ଼ା କରିବା ପିଲା ନୁହେଁ ସିଏ ସବୁବେଳେ ଶାନ୍ତଶିଷ୍ଟ ତେଣୁ ସେଇ ସ୍ୱଭାବଟା ଆମକୁ ବେଶୀ ଭଲ ଲାଗେ ଆଉ ସିଏ ସାର୍ ସମସ୍ତଙ୍କ ସହିତ ବହୁତ ବଢ଼ିଆ ସେ ମିଶନ୍ତି ବହୁତ କ୍ଲୋଜ୍ ଏବେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବା ଭିତରେ ବି ଆପଣଙ୍କର ଦୁଇ ତିନି ଥର ଫୋନ୍ କରି ସେ ପଚାରିଛନ୍ତି ରାୟଗଡ଼ାର ସମସ୍ୟା କ'ଣ ଅଛି ସ୍କୁଲରେ ଆମର ଷ୍ଟାଫ୍ ସବୁ ଅଛନ୍ତି କି ନାହିଁ କେମିତି କ'ଣ ନୂଆ ଷ୍ଟାଫ୍ ଆସିବେ ସବୁ ସେ ବିଷୟରେ ବହୁତ ଭଲ ସାର୍ ଏବେ ଯେମିତି ପ୍ରଥମରେ ସେ ଥିଲେ ବି ସେମିତି ସେ ତାଙ୍କର ବିଳାସପୂର୍ଣ୍ଣ ବ୍ୟବସ୍ଥା ନଥିଲା ଆଜ୍ଞା ଅତି ସାଧାରଣ ପରିବାର ଲୋକ ସାଧାରଣ ଭଳିଆ କଥାବାର୍ତ୍ତା ସର୍ବଦା ସେବା ମନୋଭାବ ରଖୁଥିବା ମୋହନ ମାଝି ପ୍ରଥମ ଥର ପାଇଁ 1997 ମସିହାରେ ସରପଞ୍ଚ ଭାବେ ରାଜନୀତି ମଇଦାନରେ ପାଦ ଥାପିଥିଲେ ଏହାପରେ ଚାରି ଚାରି ଥରର ବିଧାୟକ ହୋଇଥିଲେ ମୋହନ ମାଝି ଆଉ ଏବେ ମୋହନ ମାଝିଙ୍କୁ ମିଳିଛି ଓଡ଼ିଶାର ଶାସନଭାର ରାଜ୍ୟ ରାଜନୀତିର ସବୁଠାରୁ ବଡ଼ ପଦ ଜନମାନସର ନେତା ଏବଂ ଓଡ଼ିଆ ଲୋକଙ୍କ ମୁଖ୍ୟମନ୍ତ୍ରୀ
ମୋହନ ଚରଣ ମାଝି। ମା ହିସାବରେ କହୁଛି ମୋର ପୁଅ ଆହୁରି ଆଗକୁ ଯାଉ ଆଉ ହାରିବ ନା। ମୁଁ ଶ୍ରୀ ମୋହନ ଚରଣ ମାଝି ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତର୍କରଣରେ ନିର୍ବାହ କରିବି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।